ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପ୍ରଡକ୍ଟସରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଲୋଭେରା ବିଷୟରେ ଡିସ୍କସନ୍ କରିବି, ଆଲୋଭେରାର ବେନିଫିଟ୍ ଆଉ ସାଇଡ୍ ଇଫେକ୍ଟ ଆଉ ୟା total what is aloe vera, actually aloe vera କାହାକୁ କୁହାଯାଏ ଆଲୋଭେରା ଆଉ ଆଲୋଭେରାର ସିକ୍ରେଟ୍ ହିଷ୍ଟ୍ରି ମୁଁ ଡିସ୍କସନ୍ କରିବି। ବହୁତ ଲୋକ କୁହନ୍ତି ଆଲୋଭେରା ହେଉଛି ଭାରତର, ତାକୁ ଆମେରିକା ନେଇଗଲା ଆଉ ତାକୁ ପ୍ରଡକ୍ଟ ବନେଇକି ପୁଣି ଭାରତକୁ ବିକୁଛି, ଏସବୁ କଥା ବି କୁହନ୍ତି। ନାଇଁ ଆଜ୍ଞା, ସେମିତି କିଛି ନୁହେଁ। ଆଲୋଭେରାର ଟପ୍ ସିକ୍ରେଟ୍ ହିଷ୍ଟ୍ରି ଆଉ ଆଲୋଭେରା କାହାକୁ କୁହାଯାଏ ଆଉ ଆଲୋଭେରାରେ କ'ଣ କ'ଣ ଥାଏ, ସେ ସବୁ କିଛି ମୁଁ ଡିସ୍କସନ୍ କରିବି ଆପଣଙ୍କ ଆଗରେ ସାଇଣ୍ଟିଫିକାଲି ଆଉ ୟାର ହିଷ୍ଟ୍ରି ସବୁ କିଛି ଡିସ୍କସନ୍ କରିବି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ହେଇଛି। ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଆଉ ଯଦି ଭଲ ଲାଗିବ, ତାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠି ଡିସ୍କସନ୍ କରିବି। ଦେଖନ୍ତୁ, ଇଏ ହେଉଛି ଆଲୋଭେରାର ଯେଉଁ ଆପଣ ଜାଣିଥିବେ, ଆଲୋଭେରାର ଆକୁ ଆଣିକି ଆପଣ ଫେସ୍ ପ୍ୟାକ୍ ୟୁଜ୍ କରନ୍ତି। ଆଲୋଭେରା ଟ୍ରି ଯେଉଁଟା ଅଛି, ଆକ୍ଚୁଆଲି ଆଲୋଭେରା ଟ୍ରିର ହିଷ୍ଟ୍ରି କ'ଣ, ତ ସେଇଟା ପ୍ରଥମେ ଡିସ୍କସନ୍ କରିବା। ଦେଖନ୍ତୁ, what is aloe vera? ସାଧାରଣତଃ ଆମକୁ ସାରା ବିଶ୍ୱରେ 400 ପ୍ରକାରର ଆଲୋଭେରା ମିଳେ। 400 ପ୍ରକାରରୁ 385 ପ୍ରକାର ଆଲୋଭେରା ଆପଣଙ୍କର କୌଣସି କାମ ମାନେ ୟୁଜ୍ ନୁହେଁ। ତା ତାହା ଭିତରେ ଔଷଧୀୟ ଗୁଣ କିଛି ନଥାଏ। ତାହା ଭିତରେ ଏମ୍ଏନ୍ସି, ଏମ୍ଏନ୍ସି ମତଲବ ଗୋଟେ ହେଉଛି ମେଡିସିନ, ମେଡିସିନ ଇନଗ୍ରିଡିଏଣ୍ଟସ୍, ଆଉ ଗୋଟେ ହେଉଛି ନ୍ୟୁଟ୍ରିସନ୍, ଆଉ ଗୋଟେ ହେଉଛି କସ୍ମେଟିକ୍। ଆପଣ ଯେଉଁ ଆପଣ ଇଏ କରୁଛନ୍ତି, କସ୍ମେଟିକ୍ ୟୁଜ୍ କରୁଛନ୍ତି ଗୋରା ହେବା ପାଇଁ କି କୌଣସି ସ୍ପଟ୍ ଦୂର କରିବା ପାଇଁ, କସ୍ମେଟିକ୍ ହିସାବରେ ଆପଣ ୟୁଜ୍ କରିପାରନ୍ତି। ଆକୁ ମଧ୍ୟ ଲୋକ ନ୍ୟୁଟ୍ରିସନ୍, ଆଗରୁ ମଧ୍ୟ ଆଲୋଭେରାକୁ ଲୋକ ଖାଏ, ମାନେ ଗୋଟେ ଖାଦ୍ୟ ହିସାବରେ ବି ଗ୍ରହଣ କରୁଥିଲେ। ଆଉ ଏବେ ଆକୁ ମେଡିସିନ ପାଇଁ ମଧ୍ୟ ୟୁଜ୍ କରାଯାଉଛି। ସୋ ଆକୁ ଗୋଟେ ଖାଦ୍ୟରୁ ମେଡିସିନ, ପୁଣି କସ୍ମେଟିକ୍, ୟାର ଜର୍ଣ୍ଣି ଆଉ ହିଷ୍ଟ୍ରି ବିଷୟରେ ମୁଁ ସେ କଥା ଆଜି ଡିସ୍କସନ୍ କରିବି। ଦେଖନ୍ତୁ, 385 ପ୍ରକାରର ଯେଉଁ ଆଲୋଭେରା ଅଛି, ସେ କୌଣସି ୟୁଜଫୁଲ୍ ନୁହେଁ। ସେଟା ଆପଣଙ୍କର ତା ବିଷୟରେ ଏମ୍ଏନ୍ସି ଟୋଟାଲି ନଥାଏ, ସେଟା ଜିରୋ। ଆପଣ ତାକୁ ୟୁଜ୍ କଲେ ଆପଣଙ୍କୁ ଜିରୋ ବେନିଫିଟ୍ ମିଳିବ। ଆଉ ଆଜ୍ଞା 11ଟି ପ୍ରଜାତି ଅଛି। 385କୁ ଛାଡ଼ିଲା ପରେ 11ଟି ଯେଉଁ ଆଲୋଭେରା 11ଟି ପ୍ରଜାତିର ଅଛି, ତାହା ପଏଜନସ୍, ତାହା ବିଷାକ୍ତ। ଆପଣ ତାକୁ ୟୁଜ୍ କଲେ ତାହା ଆପଣଙ୍କୁ ପଏଜନ୍ ଟାଇପ୍ର କାମ କରିବ। ଆଉ 4ରୁ 5 ପ୍ରଜାତିର ଯେଉଁ ରହିଲେ ଆଲୋଭେରା, 4ରୁ 5 ପ୍ରକାରର ଯେଉଁ ଆଲୋଭେରା ରହିଲେ, ତାହା ଏମଏନ୍ ତାହାର 10% ପ୍ରଜାତି, 4-5 ପରସେଣ୍ଟରୁ ତାର 10 ପରସେଣ୍ଟେଜରେ ଏମ୍ଏନ୍ସି ଭର୍ତ୍ତି ହେଇକି ଥାଏ। ଏମ୍ଏନ୍ସି ମତଲବ ମେଡିସିନ, ନ୍ୟୁଟ୍ରିସନ୍ ଆଉ କସ୍ମେଟିକ୍ ଗୁଣ। ଏ ତିନିଟି ଗୁଣ ଆଉ ଯେଉଁ 4% ରହିଲେ, 4ରୁ 5%, ସେଇ ଆଲୋଭେରାରେ ଭର୍ତ୍ତି ହେଇକି ଥାଏ। ଆଉ ତା ଦେହରେ ସବୁଠାରୁ ମାନେ ବେଟର ଆଲୋଭେରା ଯେଉଁଟାକୁ ଆମେ କହିବା, ଯେଉଁ ଆଲୋଭେରା ଆମ ଆକ୍ଚୁଆଲି ଆମ ହେଲ୍ଥ ପାଇଁ ମେଡିସିନ ହିସାବରେ ଦେଖିଲେ, ନ୍ୟୁଟ୍ରିସନ୍ ହିସାବରେ ଦେଖିଲେ ଆଉ କସ୍ମେଟିକ୍ ହିସାବରେ ଦେଖିଲେ ଯେଉଁଟା ସବୁଠାରୁ ବେଟର, ସେଟା ଆଜ୍ଞା ହେଉଛି ଆଲୋଭେରା ବାର୍ବାଡେନ୍ସ ମିଲର। ଆଲୋଭେରା ବାର୍ବାଡେନ୍ସ ମିଲର, ଏଇ ଯେଉଁ ଆଲୋଭେରାଟି ଆପଣ ଦେଖିବେ, ଏଇ ଆଲୋଭେରା ଆଜ୍ଞା ସବୁଠାରୁ ବେଟର ଆଉ ସବୁଠାରୁ ଗୁଡ୍ ଆମ ହେଲ୍ଥ ପାଇଁ, ଆମ ସ୍କିନ୍ ପାଇଁ, ସବୁ କିଛି। ଆଉ ଆକୁ ଆଇଏଏସସି ଯେଉଁ ଆମର ଅଛି, ଇଣ୍ଡିଆନ ଯେଉଁ ଅଛି ରିସର୍ଚ୍ଚ, ଆମର ଔଷଧୀୟ ପ୍ରଜାତିର ବୃକ୍ଷକୁ ଯେଉଁ ମାନ୍ୟତା ଦିଏ, କାହାର ମେଡିସିନ ଗୁଣ କେତେ ଥାଏ, ଏଇ ଯେଉଁ ଆଲୋଭେରାକୁ ସେ 1980 80ରେ 88,000 ଆଲୋଭେରାକୁ ଟେଷ୍ଟ କଲା ପରେ, ସାଇଣ୍ଟିଷ୍ଟ, 88,000 ସାଇଣ୍ଟିଷ୍ଟ ଏଇ ଆଲୋଭେରାକୁ ଟେଷ୍ଟ କଲା ପରେ ଆକୁ ମାନ୍ୟତା ଦେଇଥିଲେ କି ଆଲୋଭେରା ହେଉଛି ଏଇ ଯେଉଁ ଆଲୋ ବାର୍ବାଡେନ୍ସ ମିଲର ଯେଉଁ ଆଲୋଭେରା ଅଛି, ତାହା ସବୁଠାରୁ ବେଟର। 88,000 ସାଇଣ୍ଟିଷ୍ଟ ଟେଷ୍ଟ କଲା ପରେ କାହାକୁ? ଆଲୋ ବାର୍ବାଡେନ୍ସ ମିଲର ଯେଉଁ ଅଛି, ଯେଉଁ ପ୍ରଜାତିର ଆଲୋଭେରା, ତାକୁ। ଆଉ ଗୋଟେ ଦେଖନ୍ତୁ, ୟା ନାଁ ଆଲୋ ବାର୍ବାଡେନ୍ସ ମିଲର କାହିଁକି ହେଲା? ପ୍ରଥମ କଥା, ଏହା ହେଉଛି ଗୋଟେ ଯେଉଁ ଆମର ଡ୍ୟାନ୍ସ ନାମକ ଗୋଟେ ଆମର ଗୋଟେ ହିଲ୍ ଅଛି, ପର୍ବତ ଅଛି। ସେ ପର୍ବତରେ ଜନ୍ ମିଲର ଗୋଟେ ସାଇଣ୍ଟିଷ୍ଟ ଥିଲେ, ସେ ୟାକୁ ପ୍ରଥମେ ଖୋଜିକି ବାହାର କରିଥିଲେ। ସେଥିପାଇଁ ୟା ନାମ ଆଲୋଭେରା ଡ୍ୟାନ୍ସ ମିଲର। ଜନ୍ ମିଲର ଥିଲା, ସେଥିପାଇଁ ତାଙ୍କ ନାମ ମିଲର ରହିଲା। ଆଉ ଡ୍ୟାନ୍ସ ପର୍ବତରୁ ମିଳୁଥିଲା, ସେଥିପାଇଁ ୟାକୁ ଡ୍ୟାନ୍ସ, ଆଲୋଭେରା ଡ୍ୟାନ୍ସ ମିଲର ୟାକୁ କୁହାଯାଏ। ଆଉ ଆଲୋଭେରା ବିଷୟରେ ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ। ଆଲୋଭେରାରେ ଯାହା ବି ଇନଗ୍ରିଡିଏଣ୍ଟସ୍ ଅଛି, ଯେଉଁ ଆପଣ ତାର ଯେଉଁ ଜୁସ୍ କାଢ଼ିଲେ ଫେସ୍ ପ୍ୟାକ୍ ପାଇଁ କିମ୍ବା କୌଣସି ମେଡିସିନ ପାଇଁ କିମ୍ବା ନ୍ୟୁଟ୍ରିସନ୍ ପାଇଁ, ଆପଣ ଯଦି ହେଲ୍ଥ ପାଇଁ ଯଦି ବି କାଢ଼ିଲେ, ତାକୁ 3ରୁ 4 ଘଣ୍ଟା ଭିତରେ ୟୁଜ୍ କରିଦିଅନ୍ତୁ। ନହେଲେ ଇଏ ତାର ଯାହା ବି ଅଛି ଔଷଧୀୟ ଗୁଣ ଅଛି, ତାକୁ ଲସ୍ କରିଦେବ 3ରୁ 4 ଘଣ୍ଟା ଭିତରେ। ଆଉ ଆଲୋଭେରା ବିଷୟରେ ଯଦି କହିବି, ଆଲୋଭେରା ବିଶ୍ୱର ଗୋଟିଏ ବୃକ୍ଷ ଯିଏକି ଆପଣଙ୍କର ଲେସ୍ ପଲ୍ୟୁସନ୍, ଯୋଉଠି ଆପଣଙ୍କ ନନ୍ ପଲ୍ୟୁସନ୍ ଏରିଆରେ ଇଏ ପ୍ଲାଣ୍ଟିଂ ହୁଏ। ଆଉ ଯଦି ଆପଣ ଆକୁ ପଲ୍ୟୁସନ୍ ଏରିଆ ଭିତରେ ପ୍ଲାଣ୍ଟିଂ କରିଦେବେ, ତାହେଲେ ସିଏ କ'ଣ କରେ? ଆକ୍ଚୁଆଲି ଆପଣଙ୍କର ଯୋଉ ରହିଲା, ଆଟମୋସ୍ଫିୟରରୁ ହିଁ ଖାଦ୍ୟ ଗ୍ରହଣ କରେ। ସେ ମାଟିରୁ ଖାଦ୍ୟ ଗ୍ରହଣ କରେନି, ଆଟମୋସ୍ଫିୟରରୁ ଖାଦ୍ୟ ଗ୍ରହଣ କରେ। ସୋ ସେଥିପାଇଁ ଯଦି ଆପଣ ଆଟମୋସ୍ଫିୟର ଯଦି ବିଷାକ୍ତ ରହିଲା, ପଲ୍ୟୁସନ୍ ରହିଲା, ତାହେଲେ ସେ ଆଲୋଭେରାଟି ଆଜ୍ଞା ସିଏ ବି ବିଷାକ୍ତ ହେଇଯିବ, ପଲ୍ୟୁସନ୍ ହେଇଯିବ। ଆପଣ ତାକୁ ୟୁଜ୍ କଲେ ଆପଣଙ୍କ ଦେହ ପ୍ରତି ତାହା ମଧ୍ୟ କ୍ଷତିକାରକ। ସୋ ସେଥିପାଇଁ ସବୁବେଳେ ଆଲୋଭେରାକୁ ୟୁଜ୍ କରିବେ କିମ୍ବା ସେ ସରି ପ୍ଲାଣ୍ଟିଂ କରିବେ, ତାକୁ କୌଣସି ନନ୍ ପଲ୍ୟୁସନ୍ ଏରିଆରେ ଆପଣ ତାକୁ ସବୁବେଳେ ପ୍ଲାଣ୍ଟିଂ କରିବେ। ଏଇ କଥା ଧ୍ୟାନ ରଖିବେ, ନନ୍ ପଲ୍ୟୁସନ୍ ଏରିଆ। ଆଉ ଆଲୋଭେରା ସବୁବେଳେ ତାର 6 ମିଟର ଦୂର, ମାନେ ସେ ଯୋଉଠି ପ୍ଲାଣ୍ଟିଂ ହେଇଥିବ ତାର 6 ମିଟର ଦୂରରୁ ସେ ସବୁ ପ୍ରକାର ନମି, ମାନେ ଯୋଉ ନ୍ୟୁଟ୍ରିସନ୍, ସେ ତାର ଗ୍ରହଣ କରିଦିଏ। ସୋ ସେଥିପାଇଁ 6 ମିଟର ଦୂରରେ କୌଣସି ପ୍ରକାରର ଯେମିତି ପଲ୍ୟୁସନ୍ ଜିନିଷ ନ ପଡ଼େ, ସେଥିପାଇଁ ସବୁବେଳେ ଆକୁ ସବୁବେଳେ ପବନ ଆଉ ଆଟମୋସ୍ଫିୟରରୁ ବି ଖାଦ୍ୟ ଗ୍ରହଣ କରେ। ସେଥିପାଇଁ ସବୁବେଳେ ପଲ୍ୟୁସନ୍ ଫ୍ରି ଆଟମୋସ୍ଫିୟରରେ ଆକୁ ପ୍ଲାଣ୍ଟିଂ କରାଯାଏ। ଏତିକି ଥିଲା ଆଲୋଭେରାର ଯୋଉ ଆପଣଙ୍କର ପ୍ଲାଣ୍ଟିଂ ବିଷୟରେ ଏହାର ତଥ୍ୟ। ଆଉ ଗୋଟେ ଦେଖନ୍ତୁ, ଆଲୋଭେରା ଯଦି ଆମେ କହିବା, ଆକୁ ମେଡିସିନ ହିସାବରେ ଆପଣ ୟୁଜ୍ କରିପାରିବେ। ଆଉ ନ୍ୟୁଟ୍ରିସନ୍, ଆକୁ ଆଗରୁ ଖାଇବା ପାଇଁ ମଧ୍ୟ ଲୋକ ୟୁଜ୍ କରୁଥିଲେ ଆଉ କସ୍ମେଟିକ୍ ହିସାବରେ ମଧ୍ୟ ୟୁଜ୍ କରୁଛନ୍ତି। ଆଉ ଯଦି ୟାର ମେନଲି ବେନିଫିଟ୍ ଆପଣ କହିବେ, ବହୁତ ପ୍ରକାର ବେନିଫିଟ୍ ଅଛି। ଆପଣଙ୍କ ସ୍କିନ୍ ସ୍କିନ୍ ପାଇଁ ଯଦି କସ୍ମେଟିକ୍ ହିସାବରେ ଆକୁ ୟୁଜ୍ କରିବେ, ଇଏ ଆପଣଙ୍କୁ ବ୍ରାଇଟନେସ୍ ଦେବ। ଆପଣଙ୍କ ସ୍କିନ୍ର ସ୍ପଟ୍ ଥିଲେ ତାକୁ ଦୂରେଇ ଦେବ। ସ୍କିନ୍ରେ ଯଦି କୁଣ୍ଡିଆ କିମ୍ବା କୌଣସି ଏଲାର୍ଜି ହେଇଛି ମଧ୍ୟ, ଆଲୋଭେରା ୟୁଜ୍ କଲେ ତାକୁ ସିଏ ମଧ୍ୟ ଆପଣଙ୍କୁ ବେନିଫିଟ୍ ଦେବ। ଯଦି ଆପଣଙ୍କର ହେୟାର ଲସେସ୍ ହେଉଛି, ଯଦି ଆଲୋଭେରା ଯଦି ଜୁସ୍ ପିଉଛନ୍ତି, ୟୁଜ୍ କରୁଛନ୍ତି, ତାହା ବି ଆପଣଙ୍କ ହେୟାର ବି ମଧ୍ୟ ଲସେସ୍ ହେବନି। ମେଡିସିନ ଗୁଣ ଏଥିରେ ଭରପୁର ଥାଏ। ଆଉ ଯଦି ଆପଣଙ୍କର ଯଦି ଅନ୍ୟ କୌଣସି ଧର ସେକ୍ସୁଆଲ ଡିସଅର୍ଡର୍ସ ଅଛି, ସେସବୁ ପାଇଁ ମଧ୍ୟ ଆକୁ ଆଲୋଭେରାକୁ ଆପଣ ୟୁଜ୍ କରିପାରିବେ। ଆଉ ଆଲୋଭେରା ବହୁତ ପ୍ରକାର ଯେଉଁ 3ରୁ 4 ଘଣ୍ଟା ଭିତରେ ଇଏ ଲସ୍ ହେଇଯାଏ ୟାର ମେଡିସିନ ଗୁଣ, ସେଥିପାଇଁ ଯେଉଁ ଆପଣଙ୍କର ମୋସନ ଆସୁଛି, ଲୋସନ ଆସୁଛି ଆଉ ଯେଉଁ ମଶ୍ଚରାଇଜର କ୍ରିମ୍ ଆସୁଛି, ସେଥିରେ କିଛି କେମିକାଲ ଜିନିଷ ମିଶାଯାଏ, ଯେଉଁଥିରେ କି ତାର ସେ ଯେଉଁ ଔଷଧୀୟ ଗୁଣଟା ଲସ୍ କରିବନି। 2ରୁ 2 ବର୍ଷ, 1.5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେ ସେ ଔଷଧୀୟ ଗୁଣକୁ ଅବଜର୍ଭ କରି ରଖିବ। ସେଥିପାଇଁ କିଛି କେମିକାଲ ମିଶେ। ବେଟର ହେବ ଆପଣ ପୁରା ନ୍ୟାଚୁରାଲ ଆଲୋଭେରା ଆଣିକି ୟୁଜ୍ କରନ୍ତୁ। ଡାଇରେକ୍ଟ ଇଏରୁ 3 ଘଣ୍ଟା ଭିତରେ ହିଁ ତାକୁ ୟୁଜ୍ କରିଦିଅନ୍ତୁ। ସେଇଟା ସବୁଠାରୁ ଆପଣଙ୍କୁ ବେଟର ଇଫେକ୍ଟ ଦେବ। ଆଉ ଯଦି ଆଲୋଭେରା ବିଷୟରେ କିଛି ଜାଣିବେ, ଆଲୋଭେରାର ଗୋଟେ ଦେଖନ୍ତୁ, ଆଲୋଭେରା ସବୁଠାରୁ ଗୋଟେ ବେଟର କଥା ହେଉଛି ଏଥିରେ କିଛି କେମିକାଲ ଜିନିଷ ଥାଏ। ସେ କେମିକାଲ ଜିନିଷ ମୁଁ ଯଦି କହିବି, ଡିସ୍କସନ୍ କରିବି, କ'ଣ କ'ଣ କେମିକାଲ ଜିନିଷ ରହୁଛି, ତାହା ମଧ୍ୟ ମୁଁ ଡିସ୍କସନ୍ କରୁଛି। ଆଉ କେମିକାଲ ଜିନିଷ ବିଷୟରେ ଯଦି ଆପଣ ଡିସ୍କସନ୍ କରିବେ, ତାହେଲେ ଏଥିରେ ଭିଟାମିନ୍ ବି 12 ଅଛି, ଆଉ ଭିଟାମିନ୍ ଏ ଅଛି, ଭିଟାମିନ୍ ସି ଅଛି, ଆଉ ଏଥିରେ ଭିଟାମିନ୍ ଇ ଅଛି, ଆଉ ଫୋଲେଟ୍ ଅଛି, ପଟାସିୟମ୍ ଅଛି, କ୍ୟାଲସିୟମ୍ ଅଛି, କପର ଅଛି, ମ୍ୟାଗ୍ନେସିୟମ୍ ଅଛି, ଜିଙ୍କ ଅଛି ଆଉ ସେଲେରିୟମ୍ ଅଛି। ଏତିକି ଆଜ୍ଞା ଏହାର ଯଦି ଆପଣ ଯୋଉ ଆପଣ ମେଡିକାଲ ଯୋଉ କେମିକାଲ ଯୋଉ ଇନଗ୍ରେଡିଏଣ୍ଟସ୍ ଯୋଉ ଆପଣ ରହୁଛି, ମେଡିକାଲ ଇନଗ୍ରେଡିଏଣ୍ଟସ୍ ଯୋଉଗୁଡ଼ାକର ଇଣ୍ଟରନାଲ ଇନଗ୍ରେଡିଏଣ୍ଟସ୍ ଏଇ ଆଲୋଭେରା ଭିତରେ ଏଇଗୁଡ଼ା ଅଛି। ଭିଟାମିନ୍ର vitamin B 12, A, C, E ଆଉ ପଟାସିୟମ୍, କ୍ୟାଲସିୟମ୍, କପର, ମ୍ୟାଗ୍ନେସିୟମ୍, ଜିଙ୍କ, ଏଗୁଡ଼ାକ ଭରପୁର ଅଛି। ଏ ଥିଲା ୟାର ମେଡିକାଲ ଇନଗ୍ରେଡିଏଣ୍ଟସ୍ ଗୁଡ଼ାକର ଆଉ ତଥ୍ୟ। ଆଉ ଯଦି ଆପଣ ଆକୁ ୟୁଜ୍ କରିବାକୁ ଚାହୁଁଛନ୍ତି ଆପଣ ସ୍କିନ୍ ପାଇଁ, ତାହେଲେ ଆକୁ ପ୍ରପରଲି ୟୁଜ୍ କରିପାରିବେ। ଆପଣ ପେକ୍ ଲଗେଇକି ଆପଣଙ୍କ ମୁହଁରେ କୌଣସି ସ୍ପଟ୍ ତାକୁ ଦୂର କରିପାରିବେ। ଆଉ ଗୋରା ପାଇଁ ଆପଣ ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ହେଲେ ୟୁଜ୍ କରିପାରିବେ। ଏହା ଥିଲା ଆଲୋଭେରା ବିଷୟରେ ଟୋଟାଲ ରିଭ୍ୟୁ। ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦେବେ ଦେବେ। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଖରା ଦିନେ ଆପଣ ଆଣିକି ଆଲୋଭେରା ଯେଉଁ ଗୁଡି ଡ୍ୟୁ କମ୍ପାନୀର ରହୁଛି, ସବୁଠାରୁ ବହୁତ ବଢ଼ିଆ ପ୍ରଡକ୍ଟ ରହୁଛି ଗୁଡି ଡ୍ୟୁର ଆଲୋଭେରା ନ୍ୟୁଟ୍ରାଲ ଆକ୍ଟିଭିଟି। ଆପଣ ଆଣିକି ମଶ୍ଚରାଇଜର ଲୋସନ ହିସାବରେ ୟୁଜ୍ କରିପାରିବେ କିମ୍ବା ପତଞ୍ଜଳିର ମିଳୁଛି, ତାକୁ ମଧ୍ୟ ଆଣିକି ୟୁଜ୍ କରିପାରିବେ। ସୋ ଏତିକି ଥିଲା ଆଜି ଆଲୋଭେରାର ରିଭ୍ୟୁ। ଯଦି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।